ଆକାଶ ପର୍ବତରେ ରହିଛି ଅଲୌକିକ ଶକ୍ତି। ଦ୍ରୁତଗତିରେ ଅତିବାହିତ ହୁଏ ସମୟ। ଏଠାରେ ଶୀଘ୍ର ବଢ଼େ ନଖ ଓ ଚୁଟି। ହିନ୍ଦୁ ଧର୍ମରେ କୈଳାସ ପର୍ବତର ବିଶେଷ ଗୁରୁତ୍ୱ ରହିଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ପର୍ବତ ହେଉଛି ଭଗବାନ ଶିବଙ୍କ ବାସସ୍ଥାନ। କୈଳାସ ପର୍ବତ ହିମାଳୟର ଉତ୍ତର ଅଞ୍ଚଳ ତିବ୍ବତରେ ରହିଛି। ଯେହେତୁ ଏହି ଅଞ୍ଚଳ ତିବ୍ବତ ଚୀନ ସୀମାରେ ଆସେ, ତେଣୁ ଚାଇନାରେ ମଧ୍ୟ କୈଳାସ ପର୍ବତ ଆସେ। କୈଳାସ ପର୍ବତ ତିବ୍ବତରେ ଅବସ୍ଥିତ, ଯେଉଁଠାରେ ଏହାର ନାଁ କାଙ୍ଗ ରାମ୍ପୋଚେ, ଯାହାର ଅର୍ଥ ହେଉଛି ମୂଲ୍ୟବାନ ଅଳଙ୍କାର। ଏହା ସହିତ ଜଡ଼ିତ କିଛି ମଜାଦାର ତଥ୍ୟ ବିଷୟରେ ଆସନ୍ତୁ ଜାଣିବା। ଯେତେବେଳେ କୈଳାସ ପର୍ବତ ଏବଂ ଏହାର ଆଖପାଖ ପରିବେଶର ଅଧ୍ୟୟନ କରୁଥିବା ବୈଜ୍ଞାନିକ କାଜାର ନିକୋଲାଇ ରୋମାନୋଭ ଏବଂ ତାଙ୍କ ଦଳ ତିବ୍ବତର ମନ୍ଦିରରେ ଧାର୍ମିକ ଗୁରୁଙ୍କ ସହ କଥାବାର୍ତ୍ତା ହୋଇଥିଲେ, ସେମାନେ କହିଥିଲେ ଯେ କୈଳାସ ପର୍ବତ ଚାରିପାଖରେ ଏକ ଅଲୌକିକ ଶକ୍ତି ପ୍ରବାହିତ ହେଉଛି। ଆଜି ମଧ୍ୟ ତପସ୍ୱୀମାନେ ଏହି ଶକ୍ତି ଦ୍ୱାରା ଟେଲିପାଥିକ୍ ସୃଷ୍ଟି କରି ଆଧ୍ୟାତ୍ମିକ ଗୁରୁମାନଙ୍କ ସହ ସମ୍ପର୍କ ସୃଷ୍ଟି କରିପାରନ୍ତି। ଏଠାରେ ସମୟ ଦ୍ରୁତଗତିରେ ଚାଲିଥାଏ। ଯଦିଓ ଏହା ଆପଣଙ୍କୁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଏ, କିନ୍ତୁ ଏହା ସତ। ଏଠାରେ ପରିଦର୍ଶନ କରୁଥିବା ଅନେକ ଯାତ୍ରୀ ଅନୁଭବ କରିଛନ୍ତି ଯେ କୈଳାସ ପର୍ବତ ଉପରେ ସମୟ ଦ୍ରୁତଗତିରେ ଅତିବାହିତ ହୁଏ। ଏଠାରେ ପହଞ୍ଚିବା ପରେ ଯାତ୍ରୀ ଓ ବୈଜ୍ଞାନିକମାନେ ସେମାନଙ୍କର କେଶ ଏବଂ ନଖ ଦ୍ରୁତଗତିରେ ବଢ଼ୁଥିବାର ଦେଖିଛନ୍ତି। ଏହା ଉପରେ ଆଧାର କରି ସେମାନେ ଅନୁମାନ କରନ୍ତି ଯେ କୈଳାସ ପର୍ବତରେ ସମୟ ଶୀଘ୍ର ଗତି କରେ। ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଏହା ପଛର କାରଣ ଖୋଜିବାରେ ବିଫଳ ହୋଇଛନ୍ତି। କୈଳାସ ପର୍ବତର ଉଚ୍ଚତା ପ୍ରାୟ 6,714 ମିଟର। ଏହାର ଶିଖରର ଆକୃତି ଦେଖିବାକୁ ଏକ ଶିବଲିଙ୍ଗ ପରି, ଯେଉଁଥିରେ ବର୍ଷସାରା ବରଫ ଆଚ୍ଛାଦିତ ହୋଇ ରହିଥାଏ। ଏହି ପର୍ବତର ଉପରକୁ ଚଢ଼ିବା ନିଷେଧ ବୋଲି ବିବେଚନା କରାଯାଏ, କିନ୍ତୁ 11ଶ ଶତାବ୍ଦୀରେ ଜଣେ ତିବ୍ବତୀୟ ବୌଦ୍ଧ ଯୋଗୀ ମିଲାରପା ଏହାକୁ ଚଢ଼ିଗଲେ। ତଥାପି ସେ ଏହା ବିଷୟରେ କାହା ସହିତ କିଛି ଆଲୋଚନା କରିନାହାନ୍ତି, ତେଣୁ ଏହି ଜିନିଷ ଆଜି ପର୍ଯ୍ୟନ୍ତ ରହସ୍ୟମୟ ହୋଇ ରହିଛି। ରଷିଆ ବୈଜ୍ଞାନିକମାନଙ୍କର ଏକ ରିପୋର୍ଟ ଜାନୁଆରୀ 2004 ଅନ୍ସ୍ପେସିଆଲ୍ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଯେତେବେଳେ ଗ୍ରୀଷ୍ମ ଋତୁରେ ମାନସରୋବର ହ୍ରଦର ବରଫ ତରଳିଯାଏ, ସେତେବେଳେ ଏକ ଭିନ୍ନ ଧ୍ୱନି ସୃଷ୍ଟି ହୁଏ। ଏହି ଧ୍ୱନି ଏକ ମୃଦଙ୍ଗ ପରି ଅନୁଭବ ହୁଏ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଏହା ହେଉଛି ମୃଦଙ୍ଗର ସ୍ୱର। ସୂର୍ଯ୍ୟୋଦୟ ସମୟରେ ଯେତେବେଳେ କୈଳାସ ପର୍ବତ ଉପରେ ସୂର୍ଯ୍ୟଙ୍କ କିରଣ ପଡ଼େ, ସେତେବେଳେ ଏକ ବିରାଟ ସ୍ୱସ୍ତିକ ଆକୃତି ମଧ୍ୟ ସୃଷ୍ଟି ହୁଏ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।